ସାର୍ କ'ଣ କହିବେ କି ସାର୍ କହିବେ ଆଜ୍ଞା ସାର୍ ଆପଣ ଆଣିକି ସାର୍ କୁହନ୍ତୁ କ'ଣ ଆଜ୍ଞା ସାର୍ ଏତେ ଗୁଡ଼େ ଟଙ୍କା ଏତେ ଗୁଡ଼େ ଇଏ ଆସିଲା କ'ଣ ସାର୍ ଅଭିଯୋଗ ଅଚାନକ ରେଡ୍ ହେଲା ସାର୍ କ'ଣ ହେଲା ସାର୍ କାହିଁକି ଏମିତି ହେଲା କ'ଣ ସାର୍ ଆପଣଙ୍କ ଆଲିଗେସନ୍ କ'ଣ ମିଳିଥିଲା ସାର୍ ଟିକେ କୁହନ୍ତୁ ସାର୍ କ'ଣ କହିବେ କି ସାର୍ କହିବେ ଆଜ୍ଞା ସାର୍ ଆପଣ ଆଣିକି ସାର୍ କୁହନ୍ତୁ କ'ଣ ଆଜ୍ଞା ସାର୍ ଏତେ ଗୁଡ଼େ ଟଙ୍କା ଏତେ ଗୁଡ଼େ ଇଏ ଆସିଲା କ'ଣ ସାର୍ ଅଭିଯୋଗ ଏମିତି ଅଚାନକ ରେଡ୍ ହେଲା ସାର୍ କ'ଣ ହେଲା ସାର୍ କାହିଁକି ଏମିତି ହେଲା କ'ଣ ସାର୍ ଆପଣଙ୍କ ଆଲିଗେସନ୍ କ'ଣ ମିଳିଥିଲା ସାର୍ ଟିକେ କୁହନ୍ତୁ